ପଶୁପକ୍ଷୀମାନଙ୍କ ପାଇଁ ନା କ'ଣ ଇଏ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସାଳୟ କ୍ଲିନିକ୍। ଏଇଟା ସରକାରଙ୍କ ତରଫରୁ ଭ୍ରାମ୍ୟ ଉତ୍ତମ ଗୁଣ, ଛେଳି ଛୁଆ ପାଳିଲେ ବଢ଼ିବ ରୋଜଗାର। ହଉ, କେବଳ ରୋଜଗାର ବେପାର ପାଇଁ ବୋଧେ ଏ ଗାଡ଼ି ହେଇଛି। ଏଠି ବାସ୍ତବରେ କୌଣସି ପ୍ରକାରର ପଶୁ ଜନ୍ତୁକୁ ଚିକିତ୍ସା କରାଯାଉନି। କାହିଁକିନା ମୁଁ 8 ଦିନ ତଳେ ଗୋଟେ ବ୍ୟାରେଜରୁ ଗୋଟେ ଚଢ଼େଇ ଛୁଆଟାକୁ ପାଇକି ଆଣିଥିଲି, ପାରା ଛୁଆଟା। ଏଇଟା ପ୍ରାୟ ସମସ୍ତଙ୍କ ଘରେ ରହୁଥିବ। ତାର ମୁଣ୍ଡ ମୋଡ଼ି ହେଇଯାଇଛି, କ'ଣ ହେଇଯାଇଛି ମୁଁ ଜାଣିନାହିଁ। ମୁଁ ଗାଁକୁ ଆସିଥିଲି, ଦେଖିଲି ଯେ ଗାଡ଼ିଟା ଥୁଆ ହେଇଛି। ଘରୁ ତ ଦେଖାଯାଉଛି ଗାଡ଼ି ଥୁଆ ହେଇଛି, କିନ୍ତୁ ମୁଁ ଭାବିଲି ପଚାରି ଦେଇ ଭାଇଙ୍କି ଟିକେ ଚଢ଼େଇଟାର କ'ଣ କରାଯାଇପାରିବ। କିନ୍ତୁ ତାଙ୍କର ସିଧା ସିଧା ଉତ୍ତର ଥିଲା, ଏଠି କିଛି କରିହେବ ନାହିଁ, ଆପଣ ସେ ସାର୍ଙ୍କ ସାଙ୍ଗରେ କଥା କୁହନ୍ତୁ। ଗୋଟେ ଚଢ଼େଇ ଛୁଆଟା ପାଇଁ ବି ଯଦି ତୁମର ଚିକିତ୍ସା ନାହିଁ, ଏଠି କ'ଣ ଗାଈ ଛେଳି ମେଣ୍ଢା ଯେଉଁମାନେ କମର୍ସିଆଲ ବିଜନେସ୍ରେ ଲାଗୁଛନ୍ତି, ରୋଜଗାର ସାଙ୍ଗରେ ହେଉଛନ୍ତି, ସେଇମାନଙ୍କୁ ହିଁ କରିବା ପାଇଁ ସରକାର ଭରପୁର ପ୍ରୟାସ କରୁଛନ୍ତି। କେବଳ କମର୍ସିଆଲ ଜିନିଷରେ ହିଁ ଏଠି ଉପକୃତ ହୋଇପାରିବେ। କୌଣସି ସେବା ସହାୟତା ସହାନୁଭୂତିରେ ଏଠି କିଛି ଚାଲେନି। ମଜାକ ନାହିଁ, ସିରିୟସଲି କହୁଛି। କାହିଁକିନା ମୁଁ ସେ ଭାଇଙ୍କି ପଚାରିଲି, ସେ ମୋତେ କହିଲେ ବ୍ଲକ୍ ଯିବାକୁ। ମୁଁ ତ ଯିବି ଏଇନା, ଗାଡ଼ି ଷ୍ଟାର୍ଟ ମାରିକି ଯିବି ବ୍ଲକ୍କୁ, ତା କତିକି ସେ ଚଢ଼େଇ ନେଇକି ନିଶ୍ଚୟ ନେଇକି ଯିବି, ତାପରେ କଥା ହେବି। ଆରେ ମୁଁ ତାକୁ କହିଲି ସେ ଚଢ଼େଇଟା ପାଇଁ କ'ଣ ଅଛି, କହୁଛି କିଛି ନାହିଁ, କହୁଛି କିଛି ନାହିଁ। ସେ ତାଙ୍କର ଯେଉଁ ବ୍ଲକ୍ ଯିଏ ବିବିଓ ନା କିଏ ଭେଟନାରୀ ଅଫିସର ଅଛି, କହୁଛି ତା ସାଙ୍ଗରେ କଥା। ମୁଁ କହିଲି ରହ, ମୁଁ ଯାଉଛି କ୍ୟାମେରା ଅନ୍ କରି ଭିଡ଼ିଓ କରିକି ଯାଉଛି ସେ ଚଢ଼େଇ ନେଇକି ତୋ ବ୍ଲକ୍ର ତୋ କତିକି। ଏରା ଗାଣ୍ଡି ମରା ଯୋଜନା ଆମ, ଖାଲି ଲୋକଙ୍କୁ ଆଣିକି ଭ୍ୟାକ୍ସିନ୍ ଦେଇକି ଯାହାର ଅଛନ୍ତି ଛେଳି ଫେଳି ଇଏ ସିଏ। ହଁ, ସରକାର ଧନ ଖାଲି ଯଥା କାମରେ ଲଗଉନ। ଗୋଟେ ଚଢ଼େଇ ତା ବେକ ମୋଡ଼ି ଯାଇଛି, ଛୁଆଟା, ଛୋଟ ଛୁଆଟା, ମାନେ ଖଣ୍ଡିଆ ହେଇକି ପଡ଼ିଥିଲା। ପାରାକୁ କିଏ ନ ଦେଖିଥିବେ, କେଉଁ ଜାଗାରେ ନ ହେଇଥିବ, ପୁରା ବେକ ମୋଡ଼ି ହେଇଯାଉଛି। ତ ଭଲ ହବୁ ନା ସେ ମେଡ଼ିକାଲ ନା, ସିଏ କହୁଛି ଆମେ ଏଗୁରା କିଛି ଜାଣିନୁ, ଏଗୁରା ପଶୁପକ୍ଷୀ ନୁହନ୍ତି। ସିଏ ଶଳା ଯାହାକୁ ଆଇଚିନି କରିବାକୁ, ବେପାର କରିବାକୁ ଯେଉଁଗୁରା ଆଇଚିନି ସେଗୁରା ପଶୁପକ୍ଷୀ। ମୁଁ ତ ଏଇଟା ଟ୍ୟାଗ୍ କରୁଛି ର, ତାଙ୍କର ଯେଉଁ ସିଏମ୍ଓ ଅଫିସରେ ଟ୍ୟାଗ୍ କରୁଛି ଗାଡ଼ିକି। ହାରାମି ଗୁରା ଭାଇ ଗୁରା। କାହିଁ କହିବିନି, ମୋତେ କହୁନ ଶଳା ବୋପା ପଇସାରେ ଆଇଛନ୍ତି। ଆରେ କି କଥା, 100 ଟଙ୍କାରେ ଶଳା 18 ଟଙ୍କା ଟ୍ୟାକ୍ସ ସବୁ ଜିନିଷରେ ଦେଇ ଦେଇକି ଆଇଛି। ଗାଣ୍ଡି ମାରି ପଇସା କମେଇଛୁ। ସରକାର ସେମିତି ଚାଲୁଛି, ଆସିବୁନି ଗାଁରୁ ବାହାରିକି ରହ। ସେସବୁ କଥା ମୋର, ମୁଁ ଗୋଟେ ଚଢ଼େଇଟା, ତୁ ଗୋଟେ ଜାଣ ନ ଜାଣେ, ତମେ କାହାକୁ ଦେଖିବାକୁ କାହା ପଇସାରେ ପଇସା ନେଉଛ, ଦରମା ନେଉଛ? ସରକାରୀ ଚାକର ଆମେ ହେଉଛୁ ଶଳା। ଯାହା ଯିଏ ମାନେ ଜେନେରାଲ ଲୋକ ଗାଣ୍ଡି ମରୁଛନ୍ତି, ପଇସା ସମ୍ପୂର୍ଣ୍ଣ ଦେଉଛନ୍ତି ସିଏ। ଇଏ ତ ସରକାରୀ ଚାକିରି କରି ଟ୍ୟାକ୍ସ ଦେଉଛନ୍ତି। ଯଦି ଲୋକ ଦିନମାନ କାମ କରୁଛନ୍ତି ତାଙ୍କ ପଇସାରୁ ସେ ଟ୍ୟାକ୍ସ ଦେଉଛନ୍ତି, ସରକାର କତିରୁ ପଇସା ହିଁ ଦେଉଛନ୍ତି। ବେପାର ଚଲେଇଛ ଶଳା ଏଠି ବସି। ହଁ, ତୁ ଦେଖିବୁ ନା। ହଁ ଭାଇ, ଏଇଟା ନାହିଁ କିଛି, ଗୋଟେ କହିବାରେ ଖା ଘୁଞ୍ଚୁ ଖେଳି 3 ପ୍ରକାର କଥା ଅଛି। ଭଲ କଥା ନ କହିବୁ ତ ଗୋଡ଼ ବାଡ଼େଇ ଭାଙ୍ଗି। ତୁ କୋଉଠି ଆଇଛୁ? ତୋ ଘର ଯୋଉଠି ଥାଉ ନାଟକ ଅଛି ଖାଲି ଭାଙ୍ଗି ଗାଣ୍ଡି ମାରି ଖାଇବା ଯୋଜନା। ମୁଁ କହିଲି ତମେ ଆଁ କ'ଣ କରିବା? ହଁ, ଯାହା କରୁଛ କର। ଆରେ ହେ, ଏଇ ଘରର ବର୍ଡ଼ର କ'ଣ କରିବ? ଧଳା ବର୍ଡ଼ର, ଧଳା ଏଇ ଯେଉଁ ବିମ୍ ଚାରିକରରେ, ଆଁ ଛାତର ଯେଉଁଟା ସେଇଟା ତ ନା ପୁରା ଗୋଲ୍ଡେନ୍? ନା ଗୋଲ୍ଡେନ୍ ବାଲା ବହୁତ ପଳେଇବ, ନଷ୍ଟ ହେବ। କାଟିକି ଗୋଟେ ସେଇ ଧଳା ମାରିଦେବ, ନହେଲେ ଖସେଇଦେବ। ଏ ଗୋଲ୍ଡେନ୍ ପ୍ରବଳ ଯିବ, ନଷ୍ଟ ହେଇଯିବ, ଲିଟରେ ଅଣ୍ଟିବନି। ଗୋଟେ ଚଢ଼େଇଟାକୁ ତମେ ମାଇକି ରଖିପାରୁନ, ତମେ ଶଳା ଆଇଛ ଏଠି ଗାଁକୁ ଇଏ କରିବାକୁ, ଲୋକ ଦେଖାଣିଆ ଭ୍ୟାକ୍ସିନ୍ ଦେଇ ପଇସା ଗାଣି ମାରି ଖାଇବାକୁ ଆଇଛି। କ'ଣ? ପୁଅ କହୁଛି କ'ଣ? ମୁଁ କହିଲି ଅମ୍ବିକା ନୂଆ। ଉଠେ।